ଭଲ ସାଥିଟିଏ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ହୋଇଯାଏ ଏବଂ ଦୁଇଦିନର ଜୀବନ ଶହ ଶହ ବର୍ଷ ହେବା ସହିତ ଅମର ମଧ୍ୟ ହୋଇଯାଏ। ହଁ, ଏମିତି ଥିଲା ପିଣ୍ଟୁ ନନ୍ଦ ଏବଂ ତାଙ୍କ ସ୍ତ୍ରୀଙ୍କ ପ୍ରେମ କାହାଣୀ। ଦୁଇଜଣ ପ୍ରେମ ବିବାହ କରିଥିଲେ ଆଉ ଦୁଇଜଣଙ୍କର ପୁତ୍ର ସନ୍ତାନ ମଧ୍ୟ ଅଛନ୍ତି, କିନ୍ତୁ ହଠାତ୍ ସ୍ୱାମୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। ଯେଉଁ ସ୍ୱାମୀ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବ ବୋଲି କଥା ଦେଇଥିଲା, ଆଜି ଗୋଟିଏ ଜନ୍ମରେ ହାତ ଛାଡ଼ି ଚାଲିଗଲା। ପୁଣି ଅଧା ବାଟରେ ସ୍ୱାମୀଙ୍କୁ ଛାଡ଼ି ଚାଲିଯିବା ଅପେକ୍ଷାରେ ସ୍ତ୍ରୀ ନଥିଲେ, ହେଲେ ସ୍ତ୍ରୀଙ୍କୁ ଛାଡ଼ି ଚାଲିଗଲେ ସ୍ୱାମୀ। ସ୍ୱାମୀଙ୍କୁ ହରାଇ ଏବେ ମର୍ମାହତ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ। ଭର୍ସାଟାଇଲ୍ ଆକ୍ଟର ପିଣ୍ଟୁ ନନ୍ଦଙ୍କୁ ପ୍ରାୟ ସମସ୍ତେ ଜାଣନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଖ୍ୟାତିନାମା ଆକ୍ଟର ଥିଲେ ପିଣ୍ଟୁ ନନ୍ଦ। ବହୁତ ଓଡ଼ିଆ ଚଳଚ୍ଚିତ୍ର ଏବଂ ବହୁତ ସାରା ଆଲବମ୍ରେ ସେ ତାଙ୍କର ଆକ୍ଟିଂର ଯାଦୁ ଦେଖାଇଛନ୍ତି, କିନ୍ତୁ ସ୍ତ୍ରୀ ଆଗରେ ସେ ତାଙ୍କ ସ୍ୱାମୀ ଅଟନ୍ତି ଏବଂ ଅତୀବ ଭଲ ପାଇବାର ମଣିଷ ଅଟନ୍ତି। ଖଳନାୟକ ଭୂମିକାରେ ଲୋକମାନଙ୍କୁ ଡରାନ୍ତି ସତ, କିନ୍ତୁ ଲୋକମାନଙ୍କ ଭଲ ପାଇବା ତାଙ୍କ ପାଇଁ ସବୁକିଛି ଥିଲା। ସେ ଖଳନାୟକ ହେଲେ ମଧ୍ୟ ନିଜ ସ୍ତ୍ରୀଙ୍କ ପାଇଁ ଥିଲେ ହିରୋ ଏବଂ ହିରୋ ଭାବେ ନିଜ ସ୍ତ୍ରୀ ତାଙ୍କୁ ଦେଖୁଥିଲେ। ସେଥିପାଇଁ ତ ପିଣ୍ଟୁ ନନ୍ଦଙ୍କୁ ବହୁତ ଭଲ ପାଆନ୍ତି ତାଙ୍କ ସ୍ତ୍ରୀ। ଏବଂ ଆଜି ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ପରେ ବାହୁନି ବାହୁନି କୌଣସି ଏକ କୋଣରେ କାନ୍ଦୁଛନ୍ତି ତାଙ୍କ ସ୍ତ୍ରୀ, କାହିଁକିନା ଲୋକଲୋଚନକୁ ତାଙ୍କୁ ଆସିବାକୁ ଏବେ ସରମ ଲାଗୁଛି। ହାତରେ ନାହିଁ ଶଙ୍ଖା କି ମଥାରେ ନାହିଁ ସିନ୍ଦୁର, କେମିତି ବା କାହାକୁ ମୁହଁ ଦେଖାଇବେ। ଦିନେ ଯିଏ ସଧବା ଥିଲା ଆଜି ସିଏ ବିଧବା ହୋଇଯାଇଛି ଏବଂ ଲୋକମାନେ ତାଙ୍କୁ କ'ଣ କହିବେ। ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ପରେ ଏମିତି ଅବସ୍ଥା ହୋଇଯାଇଛି ସ୍ତ୍ରୀଙ୍କର, ତେବେ ସ୍ତ୍ରୀଙ୍କର ଲୁହ ଶୁଖୁନି ଆଖିରୁ। ତେବେ ପିଣ୍ଟୁ ନନ୍ଦଙ୍କର ଆତ୍ମାର ସଦ୍ଗତିର ପ୍ରାର୍ଥନା କରିବା ଛଡ଼ା ଆମେ ଆଉ କିଛି ବି କରିପାରିବା ନାହିଁ।